ପିଲାମାନେ ଚନ୍ଦୁଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଚ୍ୟାନେଲଟି ଭଲ ଲାଗିବ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୂର୍ବ ବର୍ଷରେ OSSC ଦ୍ୱାରା ହୋଇଥିବା ରେଭିନ୍ୟୁ ଇନ୍ସପେକ୍ଟର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ପେପର ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟସୂଚକ ବାକ୍ୟ? ଅପସନ୍ ଏ, ତୁମେ କ'ଣ ଏ କାମ କରିପାରିବ? ଅପସନ୍ ବି, ନିଅ ଏ ଚିଠିଟା ଡାକ ବକ୍ସରେ ପକାଇ ଦିଅ। ଅପସନ୍ ସି, ଆଜି କି ଟାଣ ଖରା। ଅପସନ୍ ଡି, ମୋତେ ଟଙ୍କାଟିଏ ଦିଅ ବାବୁ। ଅପସନ୍ ଏରେ ପ୍ରଶ୍ନସୂଚକ ଚିହ୍ନ ଅଛି, ବିସ୍ମୟସୂଚକ ଚିହ୍ନ। ଅପସନ୍ ବିଟା ହେବ ବିବୃତ୍ତି। ଗୁଡ଼ା ହେବ ଅପସନ୍ ସି। 77 ନମ୍ବରଟା ସଠିକ୍ ବାକ୍ୟଟି ବାଛ। ଅପସନ୍ ଏ, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ବି, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ସି, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ଡି, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ସି ଭୁଲ ଅଛି। ନେକ୍ସଟ ଆସିବ ଗଣେଶରେ ମୂର୍ଦ୍ଧନେଶ ହେବନି। ଓକେ, ଏ ଦୁଇଟା ଭୁଲ ହେଲା। ଅପସନ୍ ଏ। ଓକେ, 78 ନମ୍ବର, ପିଲାଟା ଏପରି ଡେଷ୍ଟ ଯେ ଯାହା କହିବ ତାହା କରିବ। ଶୂନ୍ୟସ୍ଥାନ ପାଇଁ ସଠିକ୍ ଉତ୍ତର ବାଛ। ଅପସନ୍ ଏ, ବଣ ବିଛୁଆତି। ଅପସନ୍ ବି, ନାଟର ଗୋବର୍ଦ୍ଧନ। ଅପସନ୍ ସି, ହୁଙ୍କା ପିଟା। ଅପସନ୍ ଡି, ନଛୋଡ଼ ବନ୍ଧା। କୋଉଟା ହେବ? ପିଲାଟି ଏପରି ଡେଷ୍ଟ ଯେ ଯାହା କହିବ ତାହା କରିବ। ନାଟର ଗୋବର୍ଦ୍ଧନ ନାହିଁ, ବଣ ବିଛୁଆତି ବି ହେବନି, ହୁଙ୍କା ପିଟା ନାହିଁ, ହେବନି, ନଛୋଡ଼ ବନ୍ଧା। ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 79, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ଅସହାୟର ସହାୟ। ଅପସନ୍ ବି, ନିଷ୍ଫଳ ପ୍ରାର୍ଥନା। ଅପସନ୍ ସି, ଅତି ପ୍ରିୟ। ଅପସନ୍ ଡି, କ୍ଷୀଣ ଆଶ୍ରୟ। ଅପସନ୍ ଡି, କ୍ଷୀଣ ଆଶ୍ରୟ। କୋଉଟା ଠିକ୍ ହେବ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ଅସହାୟର ସହାୟ। ଅପସନ୍ ଏ। ନିଷ୍ଫଳ ପ୍ରାର୍ଥନା କ'ଣ? ଅରଣ୍ୟ ରୋଦନ। ଅତି ପ୍ରିୟ ଜପାମାଳି। କ୍ଷୀଣ ଆଶ୍ରୟ ବାକୁ ବତା। ଓକେ, ନେକ୍ସଟ 80 ନମ୍ବର, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ, ପ୍ରକୃତି ବଦଳେ ନାହିଁ। ଅପସନ୍ ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଅପସନ୍ ସି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ଅପସନ୍ ଡି, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବ। ପ୍ରକୃତି ବଦଳେ ନାହିଁ, ଏଇଟା ହେବନି। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବ, ଏଇଟା ବି ହେବନି। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଏଇଟା ନୁହଁ ପିଲେ। ଅପସନ୍ ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତାପରେ 21 ନମ୍ବର କ୍ୱେଶ୍ଚିନ୍, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, କିଛି ନ ବୁଝି ମୁଖସ୍ଥ କରିବା। ଅପସନ୍ ବି, ବିପଦ ନ ଆସୁଣୁ ଛାନିଆ ହେବା। ଅପସନ୍ ସି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଅପସନ୍ ଡି, ଏକ ଜିଦିଆ ହେବା। ହୁଙ୍କା ପିଟା ମାନେ କ'ଣ? ଅପସନ୍ ସି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ଟାଇମ୍ ୱେଟ୍ସ ଫର୍ ନନ୍ ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଅପସନ୍ ଏ, କିଏ ସମୟକୁ ଅପେକ୍ଷା କରେ ନାହିଁ। ଅପସନ୍ ବି, ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ। ଅପସନ୍ ସି, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ। ଅପସନ୍ ଡି, ସମୟ କାହାକୁ ଅପେକ୍ଷା କରେ ନାହିଁ। କୋଉଟା ହେବ? ଅପସନ୍ ଡି ହେବ, ସମୟ କାହାକୁ ଅପେକ୍ଷା କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 83 ନମ୍ବର, ଆଜିର ବୈଠକକୁ ବାତିଲ କରାଗଲା ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ? ଅପସନ୍ ଏ, ଟୁଡେ ମିଟିଂ ୱାଜ୍ ପୋଷ୍ଟପୋନ୍ଡ। ଅପସନ୍ ବି, ଦ ମିଟିଂ ଶେଡ୍ୟୁଲ୍ ଟୁଡେ ୱାଜ୍ କ୍ୟାନ୍ସଲ୍ଡ। ଅପସନ୍ ସି, ଦ ମିଟିଂ ୱାଜ୍ କ୍ୟାନ୍ସଲ୍ଡ ଟୁଡେ। ଅପସନ୍ ଡି, ଟୁଡେ ଦ ମିଟିଂ ୱାଜ୍ କ୍ୟାନ୍ସଲ୍ଡ। କୋଉଟା ହେବ ଠିକ୍? ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ 84 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଅପସନ୍ ବି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଅପସନ୍ ସି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ଅପସନ୍ ଡି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। କୋଉଟା ଠିକ୍ ହେବ? ସବୁ ବହି ଗୁଡ଼ିକ ଯଦି ଲାଗିଲା ତେବେ ସବୁ ଲଗେଇବ ନାହିଁ ହେଲା। ଛାତ୍ରମାନେ ଦୁଇଟା ପୁରା ଭୁଲ ଅଛି ହେଲା। ଏଇଟା ବି ବହି ଗୁଡ଼ିକ ଲାଗିଛି, ତା ପାଖରେ ସବୁ ଲାଗିଛି, ସବୁ ବହି ହେବ, ନହେଲେ ବହି ଗୁଡ଼ିକ ଖାଲି ହେବ ହେଲା। ଅପସନ୍ ବିଟା ବି ଭୁଲ। ଅପସନ୍ ସି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ସବୁ ଛାତ୍ର ହେବ, କିନ୍ତୁ ମାନେ ଲାଗିବନି, ଯଦି ମାନେ ଲାଗିବ ସବୁ ଲାଗିବନି। ଓକେ, ଏଇଟା ବି ଭୁଲ ହେବ। ରାଇଟ୍ ଆନ୍ସର୍ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ 85 ନମ୍ବର, ଶୁଦ୍ଧ ବାକ୍ୟଟି ବାଛ। ଅପସନ୍ ଏ, ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଅପସନ୍ ସି, ସେ ନିର୍ଦ୍ଧନ
ହେଲେ ବି ନିରୋଗ ଅଟନ୍ତି। ଅପସନ୍ ବି ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ଡି ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ନିର୍ଧନୀ ଏଇଟା କ'ଣ ଭୁଲ ଅଛି? ଦୀର୍ଘେଇ ଲାଗିଛି। ଓକେ, ଅପସନ୍ ଏ ହେବନି। ଅପସନ୍ ବିରେ ବି ଦୀର୍ଘେଇ ଲାଗିଛି, ହେବନି। ସେ ନିର୍ଧନ ଠିକ୍ ଅଛି, କିନ୍ତୁ ନିରୋଗୀ ହେବନି, ଦୀର୍ଘେଇ ଲାଗିବନି, ନିରୋଗ ହେବା କଥା। ଅପସନ୍ ସି ରାଇଟ୍ ଆନ୍ସର୍। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ିବା, ତାପରେ କୋଶ୍ଚିନ୍ କରିବା ହେଲା। ମହୁଲ ମଞ୍ଜିରୁ ପ୍ରସ୍ତୁତ ତେଲ ବିକ୍ରି କରି ଆଦିବାସୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି। ମାଲକାନଗିରି ଜିଲ୍ଲା ଆଦିବାସୀ ଓ ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟୋଲ କୁହାଯାଏ। ଏହି ତେଲ କେବଳ କମ୍ ଦରରେ ଉପଲବ୍ଧ ତାହା ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଉପକାରୀ। ବଜାରରେ ଏବେ 150ରୁ 200 ଟଙ୍କାରେ ସୋରିଷ ତେଲ ବିକ୍ରି ହେଉଥିବା ବେଳେ ଅନ୍ୟାନ୍ୟ ଖାଇବା ତେଲ 160ରୁ 180 ଟଙ୍କା ଉପରେ ବିକ୍ରି ହେଉଛି। ଏଭଳି ସମୟରେ ଆଦିବାସୀ ଓ ନିମ୍ନ ବର୍ଗର ଲୋକଙ୍କ ପାଇଁ ସାହା ଭରସା ପାଲଟିଛି ଟୋଲ ତେଲ। କିଲୋ ପ୍ରତି 3 ଟଙ୍କା ଟୋଲ ସଂଗ୍ରହ କରି ଏହା ପେଷି ତେଲ ବାହାର କରାଯାଇଥାଏ। 1 କିଲୋ ଟୋଲ ପେଷିଲେ ପ୍ରାୟ କେତେ ବାହାରେ? 250 ଗ୍ରାମ। ଏହି ଅନୁଯାୟୀ 4 କିଲୋ ଟୋଲରେ 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12 ଟଙ୍କାରୁ 15 ଟଙ୍କାରେ ବିକ୍ରି ହେଉଛି ହେଲା। ତଳ କୋଶ୍ଚିନ୍ ଗୁଡ଼ିକ ଦେଖିବା, ଏଇଟା ଟିକେ ଆଉ ଟିକେ ପଢ଼ିଦେବେ ହେଲା। 86 ନମ୍ବର କୋଶ୍ଚିନ୍, ମହୁଲ ମଞ୍ଜି ପେଷିବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ଅପସନ୍ ଏ ଗ୍ରାହକମାନେ ଗରିବ ଆଦିବାସୀ ହୋଇଥିବାରୁ। ଅପସନ୍ ବି ସରକାରଙ୍କ ତରଫରୁ ମିଲ୍ ବାଲାଙ୍କୁ ଆର୍ଥିକ ସାହାଯ୍ୟ ମିଳୁଥିବାରୁ। ଅପସନ୍ ସି ପେଷିବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ଅପସନ୍ ଡି ମହୁଲ ମଞ୍ଜି ଓ ମହୁଲ ତେଲ ବହୁତ ଶସ୍ତା ହେଉଥିବାରୁ। କୋଉଟା ଠିକ୍ ହେବ? ଅପସନ୍ ସି ହେବ। 87 ନମ୍ବର, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଅପସନ୍ ଏ 12 ଟଙ୍କାରୁ 15 ଟଙ୍କା। ଅପସନ୍ ବି 3 ଟଙ୍କାରୁ 4 ଟଙ୍କା। ଅପସନ୍ ସି 150 ଟଙ୍କାରୁ 200 ଟଙ୍କା। ଅପସନ୍ ଡି 160 ଟଙ୍କାରୁ 180 ଟଙ୍କା। ଲିଟରକୁ ମିଳିଲା 12 ଟଙ୍କା କିମ୍ବା 15 ଟଙ୍କା। ଲିଟରଟେ ତେଲ ହେବାକୁ କେତେ କିଲୋ ମଞ୍ଜି ଲାଗିଲା? 4 କିଲୋ। ହେଲେ 1 କିଲୋ ମହୁଲ ମଞ୍ଜିରେ କେତେ ଟଙ୍କା ପାଇବା? 4 କିଲୋ ମଞ୍ଜି ଲାଗିଲେ 12 ଟଙ୍କା କିମ୍ବା 15 ଟଙ୍କା ପାଇବା। 1 କିଲୋ ମଞ୍ଜି ଲାଗିଲେ କେତେ ଟଙ୍କା ପାଇବା? ଅପସନ୍ ବି 3 ଟଙ୍କା କିମ୍ବା 4 ଟଙ୍କା। ଓକେ। 88 ନମ୍ବର, ମହୁଲ ମଞ୍ଜିର ଉପକାରିତା କ'ଣ? ଅପସନ୍ ଏ ଏଥିରୁ ଶସ୍ତା ଶରୀର ପାଇଁ ଉପକାରୀ ତେଲ ବାହାରେ। ଅପସନ୍ ବି ଏଥିରୁ ସାବୁନ ତିଆରି କରାଯାଏ। ଅପସନ୍ ସି ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ଅପସନ୍ ଡି ଉପର ଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ। ଅପସନ୍ ଡି। ଓକେ। 89, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରିଆସୁଛନ୍ତି? ଆମେ ପିଲେ ପ୍ରାରମ୍ଭରେ ପଢ଼ିଥିଲେ ବହୁ ବର୍ଷ ଧରି ହେଲା। ଅପସନ୍ ସି ହେବ। ଦଶନ୍ଧି ଧରି ଦେଖିଛନ୍ତି ନା ନାହିଁ? ଓକେ। ବହୁ ବର୍ଷ ଧରି ସେମାନେ ଟୋଲ ତେଲ ତିଆରି କରିଆସୁଛନ୍ତି। 90, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଅପସନ୍ ଏ ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି। ଅପସନ୍ ବି ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ। ଅପସନ୍ ସି ମହୁଲ ମଞ୍ଜି ସଂଗ୍ରହ କରିଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିଥାନ୍ତି। କୋଉଟା ଠିକ୍ ହେବ ବୋଲେ? ଏ ଭିତରୁ କୋଉଟା ବି ନୁହଁ ହେଲା। ଅପସନ୍ ଡି ହେବ। ନେକ୍ସଟ କୋଶ୍ଚିନ୍ 91, ଜିଜ୍ଞାସା। ଅପସନ୍ ଏ ଜିଣିବାର ଇଚ୍ଛା। ଅପସନ୍ ବି ଜଣେଇବାର ଇଚ୍ଛା। ଅପସନ୍ ସି ଜାଣିବାର ଇଚ୍ଛା। ଅପସନ୍ ଡି ଜିଇଁବାର ଇଚ୍ଛା। କୋଉଟା ହେବ? ଜିଜ୍ଞାସା, ଜାଣିବାର ଇଚ୍ଛା, ଜିଜ୍ଞାସା। ନେକ୍ସଟ କୋଶ୍ଚିନ୍ 92, ଅସମାହିତ। ଅପସନ୍ ଏ ଯାହାର ସମାଧାନ ଅଛି। ଅପସନ୍ ବି ଯାହାର କିଛି ସମାଧାନ ନାହିଁ। ଅପସନ୍ ସି ଯାହା ଅସମାନ ଅଟେ। ଅପସନ୍ ଡି ଯିଏ ଅସମାନ ହିତ କରେ। ଅସମାହିତ। କୋଉଟା ହେବ? ଅପସନ୍ ବି ଯାହାର କିଛି ସମାଧାନ ନାହିଁ। ଯାହାର କିଛି ସମାଧାନ ନାହିଁ। ନେକ୍ସଟ କୋଶ୍ଚିନ୍ 93,
କ୍ଷମଣୀୟ। ଅପସନ୍ ଏ ଯାହାକୁ କ୍ଷମା କରାଯାଇପାରିବ। ଅପସନ୍ ବି ଯିଏ ଅକ୍ଷମ ଅଟେ। ଅପସନ୍ ସି ଯିଏ ଅକ୍ଷମ ନୁହେଁ। ଅପସନ୍ ଡି ଯାହାର କ୍ଷମା ନାହିଁ। କେଉଁଟା ହେବ? ଯାହାର କ୍ଷମା ନାହିଁ। ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 94 ପ୍ରାସାଦ। ଅପସନ୍ ଏ ବଡ଼ ମନ୍ଦିର। ଅପସନ୍ ବି ଭୋଗ ରନ୍ଧା ହୋଇଥିବା ଘର। ଅପସନ୍ ସି ଠାକୁରଙ୍କ ଭୋଗ। ଅପସନ୍ ଡି ବଡ଼ କୋଠାଘର। କେଉଁଟା ହେଲେ ପ୍ରାସାଦ ଦେଇଛି। ପ୍ରସାଦ ହୋଇଥିଲେ ଠାକୁରଙ୍କ ଭୋଗ ହୋଇଥାନ୍ତା, କିନ୍ତୁ ସେ ଦେଇଛି ପ୍ରସାଦ ପ୍ରାସାଦ। କେଉଁଟା ହେବ? ଅପସନ୍ ଡି ବଡ଼ କୋଠାଘର। ନେକ୍ସଟ କ୍ୱେଶ୍ଚିନ୍ 95 ସଙ୍ଗରୋଧ। ଅପସନ୍ ଏ ସାଙ୍ଗକୁ ଅନୁରୋଧ କରିବା। ଅପସନ୍ ବି ବିନା ସାଙ୍ଗରେ ରହିବା। ଅପସନ୍ ସି ସାଙ୍ଗଙ୍କ ସହ ରହିବା। ଅପସନ୍ ଡି ସାଙ୍ଗ ସହ ମିଶି ଅପରାଧ କରିବା। ଅପସନ୍ ଡିଟା ତ ହେବନି। ସାଙ୍ଗଙ୍କ ସହିତ ରହିବା ଏଇଟା ବି ହେବନି। ସାଙ୍ଗକୁ ଅନୁରୋଧ କରିବା ଏଇଟା ହେବନି। ଅପସନ୍ ବି ହେବ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 96 ଅପସନ୍ ଡିଟା ଭୁଲ ଅଛି। এইটা ভুল আছে। এইটা ଅପରାହ୍ନ ହେଇଯାଇଛି। ଏଇଟା ଭୁଲ ଅଛି। ଅପସନ୍ ସି ହେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ 97 ଗବେଷଣା ଉତ୍କର୍ଷ। କେଉଁଟା ଠିକ୍ ହେବ? କେଉଁ ଗବେଷଣା ଠିକ୍ ହେବ? ଉତ୍କର୍ଷ ରେଫ ଲାଗିନି ଏଟାରେ। ସରେ ରେଫ ଲାଗିନି। ଓକେ ଏଇଟା ଭୁଲ ଅଛି। ଗବେଷଣା ଏଇଟା ମୁଦିନେ ସେପାରେ ଭୁଲ ଅଛି। ଏଇଟା ବି ହେବନି। ଦନ୍ତସ ଅଛି ହେବନି। ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ଅପସନ୍ ଏ। ଓକେ ନେକ୍ସଟ କ୍ୱେଶ୍ଚିନ୍ 98 ସାଲିସ୍ ବକ୍ସିସ୍। କେଉଁଟା ଠିକ୍ ହେବ? ଏଇଟା ତ ହେବନି। ସାଲିସ୍ରେ ଏଇଟା ହେବନି। ଏଇଟା ବି ହେବନି। କେଉଁଟା ହେବ? ଏସ୍ ତାହେଲେ ବେଶ ହେବନି। ଦନ୍ତସ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 99 ଲଜ୍ଜା ଶାରୀରିକ। ମୁଦିନେଶ ହେବନି। ଏଇଟା ଦୀର୍ଘେଇ ଦୁଇଟା ଅଛି। ଏଇଟା ବି ହେବନି। ଅପସନ୍ ବି ରାଇଟ୍ ଆନ୍ସର୍ ହେଲା। 100 ସାହସ ହେବ। ଅପସନ୍ ଏଟା ଠିକ୍ ହେବ ହେଲା। ସାହସ ସାହାଯ୍ୟ ଅପସନ୍ ଏ। ଝିଅରେ ରେଫ ଲାଗିବନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।